ଆଜି ଆଇଲା ମାନେ ଆଉ କାଲି ଆସିବାର ନାହିଁ। କାଲି ଆଜି ବି ଆସିନଥାନ୍ତି କାଲି ବି ଆସିନଥାନ୍ତି ପରିସ୍ଥିତି ଯାହା ବେପାର ବେପାର କଥା କାହିଁ କହୁଛ ଭାଇ? କାଲି ବା କାନ୍ଦିନି ଗୋଟେ ଦିନ ବସିକି ଗଲାବେଳେ। କାଲି 400 ଟଙ୍କା ବେପାର ହେଲା ସଞ୍ଜବେଳକୁ। ବେପାର କଥା କାହିଁ କହୁଛ? ଅଧିକା ଅଛି ମା ଯାହା ଅଛି ସେଇଟା କମ ଅଛି ଯୋଉଟା ବୁଲିବ ନା ଗୋଟେ ଖାଲି